ଫଗୁଣ ରେ ଫଗୁଣ ତୁ ଦେଇଛୁ ସିନ୍ଦୁର ଜନମ। ଓହୋ, ଇଏ ଭିଡ଼ଟା ବି ଠିକ ସେ ହେଲାନି, ଯାଉଛି ଆଉ ଥରେ କରିବି। ମାମା ମତେ ଖାଇବା ପାଇଁ ଦିଅ। ପାଦ ଚିପି ଚିପି ଗଲ। ଇଏ ଲୁଇ ଠିକ ସେ ଭିଡ଼ ଟିକେ ବି ମତେ କରିଦବନି। ଶୁଣ ଲୁଇ, ଖାଇବା ଟେବୁଲ ଉପରେ ରଖିଦେଇଛି, ମାର ତୋର ମିଶିକି ଖାଇନବ ହେଲା। ମତେ ମଝିରେ କେହି ବି ଡିଷ୍ଟର୍ବ କରିବନି। ହେଲା ତୋ ସାଥିରେ ଦେଖା। ଏଇଟା ଭିଡ଼ିଓ ବି ଅପଲୋଡ଼ ହେଇଗଲା, ଏବେ ଯାଉଛି ଗୋଟେ ମୁଁ ବିୟୁଟି ଟିପ୍ସ ଉପରେ ଗୋଟେ ଭିଡ଼ିଓ ବନେଇବି। ଏ ଭିଡ଼ିଓ କରିବ ବୋଲି କ'ଣ କ'ଣ କରିକି ଦେଇ ଦଉଛି ଯେ ଦାନ୍ତ ଭିତରେ ପଶିଯାଇଛି। ଆଲୋ ବୋହୁ, ଘର କେମ ହବ କି ନାଇଁ? ଲୋ ମୋ ବୋହୁ ଖଣ୍ଡ କ'ଣ? ଏବେ ଆସନ୍ତୁ ଆମେ ଦେଖିବା ଆଖି ତଳ କଳା ପଡ଼ି ଗଲେ କ'ଣ। ଓହୋ, ଏ ବୋ ଠିକ ସେ ଭିଡ଼ିଓ ଟିକେ କରିଦେବେନି ବୋ, ରୁହନ୍ତୁ 2 ମିନିଟ। ଶୁଣନ୍ତୁ, ଆପଣ କ'ଣ କରିବେ ନା, କିଛିଟା ଦହି, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଫୋନ ଅନ୍ନୋନ୍ ନମ୍ବର କିଏ। ହ୍ୟାଲୋ ହ୍ୟାଲୋ, ମୁଁ କିଏ ତମର କିଛି ଜାଣିବା ଦରକାର ନାହିଁ, ତମ ଝିଅ ମୋ କବଳର ଝିଅ। 20 ଲକ୍ଷ ଟଙ୍କା ନେଇକି ଗାଁ ମୁଣ୍ଡ ବରଗଛ ମୂଳରେ ରଖିଦେଇଥିବ, ନହେଲେ ତମ ଝିଅକୁ। କ'ଣ, ମୋ ଝିଅ ତମ ପାଖରେ? ଆପଣ 20 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ମୋ ଝିଅ ତମ ପାଖକୁ କେମିତି ଗଲା? କ'ଣ, ମୋ କଥା ତାହେଲେ ତମକୁ ବିଶ୍ୱାସ ହଉନି ନା? ତାହେଲେ ନିଅ, ତମ ଝିଅ ସାଙ୍ଗରେ କଥା ହୁଅ। ଏ ଛୁଆ, ଆନେ ତୋ ମା ସାଙ୍ଗରେ କଥା ହ। ଏବେ ବିଶ୍ୱାସ ହେଲା ତ? ଜଲ୍ଦି ଟଙ୍କା ଯୋଗାଡ଼ କର, ନହେଲେ। ମୋବାଇଲ ଧରିବିନି, ହେଲେ ମୋ ଝିଅକୁ ଆଣିକି ଦିଅ, ମୁଁ ତାର ପୁରା ଧ୍ୟାନ ଦେବି। ମୁଁ ତମ ଗଡ଼ତଳା ବଡ଼ ଚିଲା ହବ।